ରାଜ୍ୟରେ ମାର୍ଚ୍ଚ 24 ତାରିଖରେ ହେବ ପୌର ନିର୍ବାଚନ। ଆଜି ଭଞ୍ଜନଗର ଏନଏସିରୁ ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ ହିସାବରେ ବିଜେଡିରୁ ଘୁମିସର ବସ୍ ୟୁନିୟନ ସଭାପତି ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ଅତି ଆଡ଼ମ୍ବର ସହିତ ବ୍ଲକ ଛକଠାରୁ ବାହାରି ମେନ୍ ରୋଡ୍ ଦେଇ ଏନଏସି ଅଫିସରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏଥିରେ ସ୍ଥାନୀୟ ଏମଏଲଏ ତଥା ଓଡ଼ିଶା ସରକାରଙ୍କର ଜଙ୍ଗଲ ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ସହଯୋଗ କରିଥିଲେ। ଏହି ରାଲିରେ ଜଗନ୍ନାଥ ପ୍ରସାଦର ଏମ୍ପି ପ୍ରତିନିଧି ଶ୍ରୀ ବିପ୍ରଚରଣ ବାରିକ, ବିଜେଡିର ବରିଷ୍ଠ ନେତା ରାଜେନ୍ଦ୍ର ବିଷୋଇ ଏବଂ ବେଣୁଗୋପାଳ, ବୁଲୁ ପାଢ଼ୀ, ପ୍ରସନ୍ନ ପଣ୍ଡା, ସୁଧୀର ରଞ୍ଜନ ବେହେରା ଏବଂ ଶ୍ରୀନୁ ବସନ୍ତ ପ୍ରଧାନ, ଜିତେନ୍ଦ୍ର ପ୍ରଧାନ, ଅଶୋକ ପ୍ରଧାନ, ସୀମା ପଣ୍ଡା, ଶିବ ଭଟ୍ଟ ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।